ଦହିବରା ଆଳୁଦମର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, କଟକ ବିଡ଼ାନାସୀର ପ୍ରସିଦ୍ଧ ଖଟା ମିଠା ଦହିବରା ଆଳୁଦମ ଏବେ ଭୁବନେଶ୍ୱରରେ ଅଛି। ଏହା ହେଉଛି ସାହୁ ବାବୁଙ୍କ ଦହିବରା, ତାଙ୍କର ପୂର୍ବପୁରୁଷର ଗୋଟିଏ କୌଳିକ ବୃତ୍ତି। ତାଙ୍କରି ଜେଜେ ଡୁବ ସାହୁ, ଯିଏକି ସତୀ ଚୌରାରେ କରିଥିଲେ, ତାପରେ ତାଙ୍କରି ପୁଅ ରବି ସାହୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କଟକରୁ ଆସି ସେହି କଟକର ଟେଷ୍ଟକୁ ପରଶି ଦେଇଥିଲେ। ସେ ଦୀର୍ଘ 15 ବର୍ଷ ତଳୁ ଏଠୁ ଆରମ୍ଭ କରିଥିଲେ, ଯାହାକି ଭୁବନେଶ୍ୱରର ପ୍ରଥମ କଟକ ବିଡ଼ାନାସୀ ଦହିବରା ଆଳୁଦମ। ପରେ ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ବର୍ତ୍ତମାନ ସମ୍ଭାଳୁଛନ୍ତି ଏବଂ ସେ ନିଜର ପରିବାରର ସେହି ବୃତ୍ତି ଓ ସ୍ୱାଦକୁ ବଜାୟ ରଖିଛନ୍ତି।